ଶେଷରେ ରହିଲା ଚାଷୀଙ୍କ ଜିଦ୍, ପଶ୍ଚିମ ଓଡ଼ିଶା ଚାଷୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ, ବ୍ୟବସ୍ଥା ସରଳୀକରଣ ସହ ବିନା ଟୋକନରେ ଧାନ କିଣିବାକୁ ସରକାର ରାଜି। ବିଧାନସଭାରେ ଧାନ କିଣା ତାତି, ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ପ୍ରଶ୍ନକାଳ ପରେ ଶୂନ୍ୟକାଳରେ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ, ଫେଲ୍ ମାରିଲା ସର୍ବଦଳୀୟ ବୈଠକ, ଦୁଇ ଦୁଇ ଥର ଗୃହ ମୁଲତବୀ। ଦାୟିତ୍ୱ ନେଲେ ଅନ୍ତରୀଣ ଡିଜିପି ସତ୍ୟଜିତ ମହାନ୍ତି, କହିଲେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ଉପରେ ଦେବେ ଗୁରୁତ୍ୱ, ଭରସା କରିଥିବାରୁ ରାଜ୍ୟ ସରକାରଙ୍କୁ ଜଣାଇଲେ କୃତଜ୍ଞତା, ନୂଆ ଡିଜିପି ଅଭୟଙ୍କ ଅପେକ୍ଷା। ଚାରି ବର୍ଷରେ ଦୁର୍ଘଟଣାରେ ଗଡ଼ିଲାଣି 18,000ରୁ ଅଧିକ ମୁଣ୍ଡ, ଘଟିଲାଣି 40,000 ଦୁର୍ଘଟଣା, ଗୃହରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ, କହିଲେ ଡେଡ୍ଲାଇନ୍ ପରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଜନ୍ତାରେ ପଡ଼ିଲା କୁକୁଡ଼ା ଚୋରି କରୁଥିବା ଚିତା, ସେପଟେ ଦୁଧୁଆ ଜଳଭଣ୍ଡାର ଭିତରେ ଟାପୁରେ ପଶିଛନ୍ତି ଶତାଧିକ ମାଙ୍କଡ଼, ରେସ୍କ୍ୟୁ ଅପରେସନ ଆରମ୍ଭ।